ঠিক আছে খাও ক্যান্ডেল କେତେ ସମୟ ହବ নাকি ହଁ ନାଇଁ অল্প দিয়ে ये তাও ভালো হব হব রাতে হলে না দিবি সবজিটা না ତାକୁ ଯାଅ ନା ବାବୁ ନିଆ ଗୋଟେ ଇଟା ପଡିଲା ଆଉ କଣ କହିଗଲା ଆଉ ଗୋଟେ ହଁ ରହିଯା ଆଉ ଆଉ ଗୋଟେ ଖବର ସରିଯାଇଥିଲା ନା ତିନିଟା ଇଏ ଗୁରା ଜୋର ଫୁଟେ ନା ଯେତେବେଳେ ନୂଆ ନୂଆ ଇଏ ବାହାରେ ଭଲ ବୁଝିଲି ହାତ ଉତ୍ତର ପଡ଼ିଲା ଖାନା